କଣ ଘରକୁ ମୋ ଗଲେ ସାଙ୍ଗଟେ ଦାଗ କରିଦେଲା ସ୍କୁଲରେ। ହଁ ସେଇଠୁ ମୁଁ ଯାଇପାରିନି ଘରକୁ। କହିଲ ମୁଁ ସାଙ୍ଗ କାଗଜ କରିଛି। ସାଙ୍ଗଟେ ମାରିଦେଲା କାହାକୁ ମୁଁ କାଗାକୁ। ମୁଁ କହିଛି ମୁଁ ଖେଳି ନାହିଁ। ଖେଳି ପାରିନାହିଁ। ମୁଁ ଯାଇପାରିନାହିଁ। କହିଲ ମୁଁ ଘରକୁ ଯାଇପାରିନାହିଁ। ମାମାର ଡେରି ଆସୁଛି। ସରି ସରି କେତେ ଉମା କରୁଛି ଆଜି ଯାଇଥିଲା ସ୍କୁଲରେ କେତେ କାନ୍ଦିଛି ଆଜି କେତେ କାନ୍ଦିଛି କେତେ କାନ୍ଦୁଥିଲୁ ଚୁନୁନୁ ଦୋନୁନୁ ହସି ଦେଲୁ ସ୍ମାଇଲ